ଆପଣମାନଙ୍କ ସହିତ ସାମ୍ନା ସାମ୍ନି ବସିକି କଥା ହେଇପାରିବି ମତେ ଭଲ ଲାଗିବ। ତେବେ ମୁଁ ଗୋଟେ ସେକେଣ୍ଡ ଖାଲି ଏଇ ମିଟିଂଟା ଛାଡ଼ିକି ଆଉଥରେ ଜଏନ୍ ହେଉଛି ସୋ ଦ୍ୟାଟ୍ ମୋର ଭିଡ଼ିଓ। ଆଜ୍ଞା ମ୍ୟାଡ଼ାମ। ମୁଁ ଚାହିଁବି ଆଜିର ପିଢ଼ିର ପିଲାମାନଙ୍କ ସହିତ କ'ଣ ପାଇଁ ଭିଡ଼ିଓଟା ଆସୁନି, ବୋଧେ ମୁଁ ମଝିରେ ମ୍ୟୁଟ୍ କରିଦେଲି ସେଥିପାଇଁ ଆସୁନି। ଏନିୱେ ମୁଁ ଆପଣମାନଙ୍କ ସହିତ ଆପଣ ଗୋଟେ ସୁନ୍ଦର ଟପିକ୍ ରଖିଛନ୍ତି ଯୋଉଟାକି ପ୍ରାଚୀନ ଏବଂ ଆପଣମାନେ ସମସ୍ତେ ପିଲାମାନେ ଶୁଣିପାରୁଛନ୍ତି ନା? 100 ପିଲା ଜଏନ୍ କରିଛନ୍ତି। ଆଜ୍ଞା ମ୍ୟାମ୍। ଯେହେତୁ ଛାତ୍ରଛାତ୍ରୀ ମାନଙ୍କୁ ଶ୍ରେଣୀ ଗୃହରେ ସାମ୍ନା ସାମ୍ନି ଦେଖିକି କଥାବାର୍ତ୍ତା କରିବାର ଗୋଟେ ଅଭ୍ୟାସ ମୋର ରହିଛି, ତେଣୁ ମୁଁ କ୍ଷମା ଚାହିଁବି। ମୁଁ ସେମିତି କିଛି ଗୋଟେ ସ୍ପେଶାଲ ପ୍ରିପାରେସନ୍ ନାହିଁ। ତେବେ ମୁଁ ସାମ୍ପ୍ରତିକ ନାରୀ ଆଉ ପ୍ରାଚୀନ ଯୁଗର ନାରୀ ବିଷୟରେ ଆପଣ ଯୋଉ ଗୋଟେ ତୁଳନାତ୍ମକ ଆଲୋଚନା ରଖିଛନ୍ତି ସ୍ପେଶାଲି ଆଜିର ଦିନରେ, ସେଇ ବିଷୟରେ ମୋର ନିଜର ଚିନ୍ତାଧାରାକୁ ମୁଁ ଆପଣଙ୍କ ସାମ୍ନାରେ ରଖିବି। ତେବେ ପୂର୍ବରୁ ଏହି ଆଲୋଚନାଟି ଆରମ୍ଭ କରିବା ଆଗରୁ ମୁଁ କହିବାକୁ ଚାହିଁବି କି ଏଥରକର ଆମର ଯୋଉ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ 2025 ଆମେ ଆଜି ଦିନମାନ ଆଜି ଆମେ ସେଲିବ୍ରେଟ କରିଛେ, ତାର ଥିମ୍ଟା ହଉଛି ଆକ୍ସିଲରେଟ୍ ଆକ୍ସନ୍। ତା ମାନେ ଜେଣ୍ଡର ଇକ୍ୱାଲିଟିର କଥା ଯୋଉ ଆମେ ବହୁତ ଦିନରୁ ଦାବି କରି ଆସୁଛେ, ଆଜି ଆମର ଆଉ ଗୋଟେ ସ୍ପେଶାଲ ଦିନ, ଆଜି ଗୋଟେ ବିଶିଷ୍ଟ ଦିନ କି ଆମେ ବେଜିଂ କନଭେନସନ କୁ 30 ବର୍ଷର ଆଜି ପୁରିଛି। ଚାଇନାରେ 30 ବର୍ଷ ଆଗରୁ ଆମେ କିଛି ମହିଳା ଏକାଠି ହେଇଥିଲେ, ଆମେ ନାରୀ ଆଉ ପୁରୁଷର ସମାନତାର କଥାବାର୍ତ୍ତା କରିଥିଲେ। ଆଜି ସେହି ଦିବସକୁ ମଧ୍ୟ 30 ବର୍ଷ ପୂର୍ତ୍ତି ଆମେ ପାଳନ କରୁଛେ। ମ୍ୟାଡାମ ଖୁବ ସୁନ୍ଦର ଭାବରେ ପ୍ରାଚୀନ ଯୁଗର ନାରୀ ଏବଂ ଆଜିର ନାରୀ ଭିତରେ ତୁଳନାତ୍ମକ ଆଦର୍ଶର କଥା କହିଲେ। ତେବେ ପୂର୍ବରୁ ନାରୀ ବି ଥିଲା ଜାୟା ଜନନୀ ଭଗିନୀ, ଆଜି ବି ନାରୀ ଜାୟା ଜନନୀ ଭଗିନୀ। ଆଜି କେବଳ ଗୋଟିଏ କଥା ଘଟିଛି ଯୋଉଟା ମୁଁ ନିଜେ ଅନୁଭବ କରୁଛି। ପୂର୍ବରୁ ଆମେ ନାରୀକୁ ଦେଖୁଥିଲେ କାର୍ୟେଷୁ ମନ୍ତ୍ରୀ, କର୍ଣ୍ଣେଷୁ ଦାସୀ, ଶୟନେଷୁ ରମ୍ଭା, କ୍ଷମୟା ଧରିତ୍ରୀ, ଭୋଜନେଷୁ ମାତା, ଏବଂ ସେହି ନାରୀ ମଧ୍ୟ ଥିଲା ମା ଲକ୍ଷ୍ମୀ, ମା ସରସ୍ୱତୀ, ମା କଳାସୁରୀ ଭୟଙ୍କରୀ। ସେ ଥିଲା ଧନର ଦେବୀ, ସେ ଥିଲା ଜ୍ଞାନର ଦେବୀ, ସେ ଥିଲା ଐଶ୍ୱର୍ଯ୍ୟର ଦେବୀ, ସେ ମଧ୍ୟ ଥିଲା ଲୟର ଏବଂ ବିନାଶର ଦେବୀ। ତାହେଲେ ଆଜି କ'ଣ ନାରୀ ତାର ସେହି ପୂର୍ବତନ ଦେବୀ ଆଖ୍ୟାରୁ ଓହରି ଆସିଛି? ମୁଁ କହିବି ନା, ନାରୀ ଦେବୀର ଆସନରୁ ଆଜି ମାନବୀର ଆସନକୁ ହିଁ ଓହ୍ଲେଇ ଆସିଛି। ସେତିକି ତଫାତ୍ ଘଟିଛି। ନାରୀ ତାର ଅସ୍ମିତା, ନାରୀ ତାର ଆଧ୍ୟାତ୍ମିକ ତୃଷା, ନାରୀ ତାର ଆତ୍ମ ଅନ୍ୱେଷା, ତାର ଜିଜ୍ଞାସାରେ ସେ ନିଜକୁ ଖୋଜିବାକୁ ଚେଷ୍ଟା କରିଛି। ଯଦି ଆମେ ପ୍ରାଚୀନ ନାରୀକୁ ଦେଖିବା, ଯେହେତୁ ଆଜି ଆମେ ସମୀକ୍ଷା କରିବାର ବେଳ ଆଜି ଆସିଛି, ଆଜି ମୋର ଛୁଆମାନେ ମତେ ଏଇ ପ୍ଲାଟଫର୍ମ ଦେଇଛନ୍ତି ଯେ ଆଜି ଆମେ ତୁଳନା କରିକି ଦେଖିବା ଯେ ପୂର୍ବରୁ ଯେଉଁ ନାରୀ ଥିଲା ଆଜି କ'ଣ ସେଇ ନାରୀର କିଛି ପରିବର୍ତ୍ତନ ଘଟିଛି କି? କିଛି ବିବର୍ତ୍ତନର ପ୍ରକ୍ରିୟାରେ ଆଜି ନିଜେ ନାରୀ ବଦଳି ଯାଇଛି କି? ମୁଁ କହିବି ନା, ନାରୀ ବଦଳି ନାହିଁ, ବିଲକୁଲ ବଦଳି ନାହିଁ। ଆଜି ଯଦି 10,000 ବର୍ଷରେ ଯୋଉ ପୁରୁଷତାନ୍ତ୍ରିକ ସଭ୍ୟତାରେ ନାରୀକୁ ଚାପି ଦିଆଯାଇଥିଲା, ନାରୀକୁ ଦିଆଯାଇଥିଲା ଗୋଟିଏ ସ୍ୱୟଂବରରେ ତାର ପତିକୁ ନିର୍ବାଚନ କରିବାର କ୍ଷମତା, କିନ୍ତୁ ସେହି ନାରୀକୁ ପୁଣି 5 ଜଣ ସ୍ୱାମୀଙ୍କ ଭିତରେ ଭାଗବିତ ବାଣ୍ଟି ଦିଆଯାଇଥିଲା। ନାରୀକୁ ସୀତା ଭାବରେ ଦିଆଯାଇଥିଲା ଶକ୍ତି, ସେ ସ୍ୱୟଂବରରେ ରାମକୁ ସିଏ ଚୟନ କରିପାରିବ, କିନ୍ତୁ ସେହି ନାରୀକୁ ପୁଣି ଗର୍ଭବତୀ ଅବସ୍ଥାରେ ପୁଣି ନିର୍ବାସିତ କରାଯାଇଥିଲା। ତ ତେଣୁ ପ୍ରାଚୀନ ନାରୀର ସ୍ୱାଧୀନତା କିଞ୍ଚିତ ମାତ୍ରାରେ ଥିଲେ ମଧ୍ୟ ଭାରତୀୟ ନାରୀ, ମୁଁ କହିବି ଆଜି ବିଶ୍ୱର ନାରୀ ପାଇଁ ଏମିତି ଗୋଟିଏ ସନ୍ଦିକ୍ଷଣର ମୁହୂର୍ତ୍ତ ଆସି ପହଞ୍ଚିଛି ଯୋଉଠି ନାରୀ ପଚାରୁଛି ମୁଁ ବି ଗୋଟେ ମଣିଷ। ନାରୀ ଆଜି କହୁଛି ଖୋଲ ତ ପଙ୍ଖ ମେରେ कहता है परिंदा। ଆଜି ନାରୀ କହୁଛି ଖୋଲ ଦେ ପଙ୍ଖ ମେରେ कहता है परिंदा, अभी तो उड़ान बाकी है, जमीन नहीं है मंजिल मेरी, अभी पूरा आसमान बाकी है। हे पुरुषतांत्रिक सभ्यतार पुरुष माने ଆଜି ମାକୁ, ଭଉଣୀକୁ, ଭାଉଜକୁ ଯେଉଁ ଯେଉଁ ସମ୍ମାନରେ ନାରୀକୁ ଭୂଷିତ କରିଛ, ଆଜି ଜଣେ ଗୁରୁ ମାଙ୍କୁ ଯେଉଁ ଯେଉଁ ସମ୍ମାନରେ ନାରୀକୁ ଭୂଷିତ କରିଛ, ସେଇ ସମ୍ମାନ ବାସ୍ତବିକ ନାରୀଟିଏ ନିଜ ପାଇଁ ଚାହୁଁଛି,
କରୁଛନ୍ତି। ଆଜି ମିତାଲି ଭାବରେ ସେ କ୍ରିକେଟର ବ୍ୟାଟ୍ ଚଲାଉଛନ୍ତି। ଆଜି ସୁନିତା ୱିଲିୟମ୍ସ ସେ ୟୁନିଭର୍ସରେ ଦେଖନ୍ତୁ ମହାକାଶରେ ବର୍ଷେରୁ ଅଧିକ ଧରି ସେ ରହି ସାରିଲେଣି। ଆଜି ନାରୀ କଣ କରୁନି ଯେ? ଆଜି ନାରୀ କେବଳ ଚାହୁଁଛି ମତେ ଘରେ ମା ଭାବରେ, ସ୍ତ୍ରୀ ଭାବରେ, ଭଉଣୀ ଭାବରେ ମତେ ଟିକେ ସମ୍ମାନ ଦିଅ। ଆଉ ନାରୀ ଅଧିକ କଣ ଚାହୁଁଛି? ନାରୀ କାଲି ବି ଘରେ କାମ କରୁଥିଲା, ଆଜି ନାରୀ ଘରେ ବି କାମ କରୁଛି। କାଲି ବି ସେ ମାର ଭୂମିକା ତୁଲେଇଥିଲା, ଆଜି ବି ସେ ମାର ଭୂମିକା ତୁଲେଇଛି। ଆଜି ନାରୀ ସକ୍ଷମ ହେଇପାରିଛି କି ମୁଁ ଘର ବାହାର ଉଭୟ କୂଳକୁ ମୁଁ ସମ୍ଭାଳି ପାରିବି। ନାରୀ ଆଜି ଅର୍ଥନୈତିକ ସ୍ୱାଧୀନ ହେଲା ବେଳେ ତାର ପରିବାରର ଯୋଉ ମାନଚିତ୍ର ସେ ବଦଳେଇ ଦେଇ ପାରୁଛି। ହଁ, ଯୋଉଟା ସ୍ନେହଲତା ମ୍ୟାଡାମଙ୍କର କ୍ଷୋଭ ଥିଲା କି ନାରୀ ଆଜି ନିଜକୁ ବସ୍ତୁ ଭାବରେ ଅଧିକ ପ୍ରଦର୍ଶିତ କରୁଛି, ହଁ ସେଟା ହେଇଛି। ମୁଁ ମଧ୍ୟ ସେ କଥା ମାନିବି ଯେ ବିଜ୍ଞାପନରେ ଆଜି ନାରୀ ନଥିଲେ ହେଇପାରିବନି। କିନ୍ତୁ ଏକଥା ମଧ୍ୟ କଣ ଆମେ ସ୍ୱୀକାର କରିବାର ସମୟ ଆସିନାହିଁ ଯେ ସେଣ୍ଟରର ମିନିଷ୍ଟରର ଲିଷ୍ଟ ଦେଖିଲା ବେଳେ ଆମେ ଦେଖୁଛେ 76 ଜଣ ମନ୍ତ୍ରୀ ଅଛନ୍ତି। ଯଦି ଆମେ ସେଣ୍ଟରକୁ ଦେଖିବା, ଆମର କେନ୍ଦ୍ରୀୟ ମନ୍ତ୍ରୀ ବିଭାଗକୁ ଦେଖିବା, 76 ଜଣ ମନ୍ତ୍ରୀଙ୍କ ଭିତରେ ମାତ୍ର 6 ଜଣ ହିଁ ନାରୀ ମନ୍ତ୍ରୀ ଅଛନ୍ତି, ମହିଳା ଅଛନ୍ତି। ଆଜି ଆମେ ମହିଳା ସଶକ୍ତିକରଣର କଥା କହୁଛେ ନୁହେଁ? ଆଜି ଭାରତ ବର୍ଷର ଲକ୍ଷ୍ମୀଙ୍କର ବଜେଟ ସୀତାରମେୟାଙ୍କ ହାତରେ ଆମେ ଟେକି ଦେଇଛେ। ଆଜି ଭାରତ ବର୍ଷର ପ୍ରଥମ ନାରୀ, ପ୍ରଥମ ନାଗରିକ ହଉଛନ୍ତି ଦ୍ରୌପଦୀ ମୁର୍ମୁ ମ୍ୟାଡାମ। ଆଜି ଭାରତ ବର୍ଷକୁ ସମ୍ଭାଳୁଛନ୍ତି ଦ୍ରୌପଦୀ ମୁର୍ମୁ ମ୍ୟାଡାମ ରାଷ୍ଟ୍ରପତି ଭାବରେ। ଆଜି ସୀତାରମେୟା ସମ୍ଭାଳୁଛନ୍ତି ଆମ ହାତରେ ବଜେଟ ଟେକି ଦେଇଛନ୍ତି ଫେବୃଆରୀ 28 ତାରିଖରେ। ଆଜି ମୁହଁ ଦେଖୁଛି, ମୁହଁ ଖୋଲୁଛି। ଅର୍ଚିତା ମ୍ୟାଡାମ ଆମ ସହିତ ଜଏନ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଇବି। ତେଣୁ ନାରୀର ପ୍ରଗତି ଆମେ କାହିଁକି ଦେଖିବା ନାହିଁ? ନାରୀ ଆଜି ଖେଳ କ୍ଷେତ୍ରରେ ହଉ, ଚଳଚ୍ଚିତ୍ର କ୍ଷେତ୍ରରେ ହଉ, ସାମ୍ବାଦିକତା କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ନାରୀ ଆଜି ଆଗରେ ଆସିଛି। ତେବେ ଆଜି ଦିବସରେ ମୁଁ କେବଳ ଗୋଟିଏ ମାତ୍ର କଥା କହିବି ଯେ ନାରୀ ଆମେ ଆଜି କାହିଁକି ଏହି ଫୋରମରେ ସମସ୍ତେ ଏକାଠି ହେଇଛେ? କେଉଁଠି ନା କେଉଁଠି ଆମକୁ ମନେ ହଉଛି ଯେ ନାରୀ ଯେତିକି ସମ୍ମାନ ପାଇବା କଥା, ରାଜନୈତିକ କ୍ଷେତ୍ରରେ ହଉ, ସାଂସ୍କୃତିକ କ୍ଷେତ୍ରରେ ହଉ, କିମ୍ବା ଦାର୍ଶନିକ କ୍ଷେତ୍ରରେ ହଉ, କୂଟନୈତିକ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ଯେକୌଣସି ସାମାଜିକ କ୍ଷେତ୍ରରେ ନାରୀଟିଏ ଉପଯୁକ୍ତ ସ୍ଥାନ ପାଇପାରୁ ନାହିଁ ବୋଲି ଆଜି ଆମେ ସମସ୍ତେ ଏକାଠି ହେଇଛୁ, ନାରୀର ସମ୍ମାନର କଥା ବିଚାର କରୁଛୁ। ଯଦିଓ କିଛି ଦୁର୍ବଳ ଚିତ୍ତ ପୁରୁଷଙ୍କ ଦ୍ୱାରା ନାରୀ ଆଜି ଅସୁରକ୍ଷିତ, ଏହା ସ୍ୱୀକାର୍ଯ୍ୟ। କିନ୍ତୁ ଚାଲନ୍ତୁ ନା ଆମେ ସମସ୍ତେ ଆଜି ସମାନତାର କଥା କହିଲା ବେଳେ ସେଇ ରାଇଟ୍ସ, ସେଇ ଇକ୍ୱାଲିଟି, ସେଇ ଏମ୍ପାୱରମେଣ୍ଟର କଥା କହିବା। ଆଜି ଘର କୋଣରେ ନାରୀଟିଏ ଆବଦ୍ଧ ରହିବ, ଏକଥା କାହିଁକି? ନାରୀ ଯଦି ବାହାର ସମ୍ଭାଳି ପାରୁଛି, ନାରୀ ଯଦି ଘର ସମ୍ଭାଳି ପାରୁଛି, ନାରୀ ଯଦି ଶିକ୍ଷିତ ହେଇପାରୁଛି। କହୁଥିଲେ ମୋର ଏବେ ସାଙ୍ଗେ ସାଙ୍ଗେ ମନେ ପଡୁଛି, ନେପୋଲିୟନ କହୁଥିଲେ, ଗିଭ୍ ମି ଏ ଗୁଡ୍ ମଦର, ଆଇ ୱିଲ୍ ଗିଭ୍ ୟୁ ଏ ଗୁଡ୍ ନେସନ। ଯଦି ଜଣେ ଶିକ୍ଷିତ ନାରୀ ହେଇପାରିଲା, ତେବେ ସେ ସମଗ୍ର ସମାଜକୁ, ଗୋଟେ ଦେଶକୁ ସେ ଶିକ୍ଷିତ କରିଦେଇ ପାରିବ। ତେଣୁ ଘର କୋଣରେ କାହିଁକି ଆମର ଆଗରୁ ଯଦି ନାରୀଙ୍କ କଥା ଭାବିବା, ଆମେ ଆଜି ପ୍ରାଚୀନ ଏବଂ ଆଧୁନିକ ନାରୀର କଥା ତୁଳନା କରୁଛେ ନୁହେଁ? ପ୍ରାଚୀନରେ ଯେପରି ଅହଲ୍ୟା ଥିଲେ, ପ୍ରାଚୀନରେ ଯେପରି ମୀରାବାଇ ଥିଲେ, ସେମିତି ଆଧୁନିକରେ ବି ଇନ୍ଦିରା ଗାନ୍ଧୀ ଅଛନ୍ତି, ସେମିତି ସରୋଜିନୀ ନାଇଡୁ ଅଛନ୍ତି, ସେମିତି ମନୁ ଭାକର ଅଛନ୍ତି, ସେମିତି ସୁନିତା ୱିଲିୟମ୍ସ ଅଛନ୍ତି। ତେଣୁ ନାରୀ ପାଇଁ ପୂର୍ବରୁ ଯେତେ ଆକାଶ ଥିଲା ସୀମିତ, ଆଜି ନାରୀ ପାଇଁ ତେଣା ଉନ୍ମୁକ୍ତ ହେଇଯାଇଛି। 1947 ମସିହା ଯେତେବେଳେ ସମଗ୍ର ବିଶ୍ୱ ଆଡଲ୍ଟ ସଫ୍ରେଜ ଦେଇଥିଲା ନାରୀକୁ, କିନ୍ତୁ ଆମେରିକାରେ ଆପଣ ବିଶ୍ୱାସ କରନ୍ତୁ ପିଲାମାନେ, ଯେତେ ଜଣ ମୋ ସାଙ୍ଗରେ ଯୋଡି ହେଇଛନ୍ତି, 99 ଜଣ ଯୋଡି ହେଇଛନ୍ତି। ସମଗ୍ର ବିଶ୍ୱରେ ନ୍ୟୁଜିଲାଣ୍ଡ ଯେତେବେଳେ ପ୍ରଥମ ବିଶ୍ୱର ଦେଶ, ସେ ନାରୀକୁ ଭୋଟ ଦାନର ଅଧିକାର ଦେଇଥିଲେ। ଆମେରିକାରେ 1919 ମସିହାରେ ଭୋଟ ଦାନର ଅଧିକାର ଦିଆହଉଛି, କିନ୍ତୁ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ଯେତେବେଳେ ସ୍ୱାଧୀନତା ପାଉଛି, 1950 ମସିହାରେ ଯେତେବେଳେ ଆମେ ନୂଆ ସମ୍ବିଧାନ ପାଉଛୁ, 1951ରୁ ଯେତେବେଳେ ଆମେ ସମ୍ବିଧାନ ପ୍ରଣୟନ କରୁଛୁ, ସେହି ଦିନରୁ ହିଁ ନାରୀକୁ ଅଧିକାର ଦିଆଯାଇଛି ଭୋଟ ଦାନର। ଭାରତୀୟ ପ୍ରାଚ୍ୟ ସଂସ୍କୃତି ନାରୀକୁ ସବୁବେଳେ ମହାନ ଆସ୍ଥାନ ଦେଇଛି ଏବଂ ସ୍ୱାଧୀନ ଭାରତରେ ମଧ୍ୟ ନାରୀକୁ କଥା କହିବାର ଅଧିକାର, ଭୋଟ ଦାନର ଅଧିକାର, ଶିକ୍ଷାର ଅଧିକାର, ସବୁକିଛି ଗୁପ୍ତ ଭାବରେ ମିଳିଛି। ତେଣୁ ଯଦି ଆମେ
ଠିଆ ହବ କିଏ? ଆଜିର ଏହି ଦିବସରେ ମୋର ଅନୁଚିନ୍ତା ରହିବ ନାରୀଟିଏ ନାରୀକୁ ସମାଲୋଚନା ନ କରି, ନାରୀଟିଏ ଶାଶୁ ଭାବରେ ବୋହୂ ଯେତେବେଳେ ପାଉଛି ତାକୁ ଅଧିକ ଯନ୍ତ୍ରଣା ନ ଦେଇ, ନାରୀଟିଏ ସହକର୍ମୀ ଭାବରେ ଯେତେବେଳେ ନାରୀଟିକୁ ପାଉଛି ତାକୁ ଅଧିକ ସମାଲୋଚନା ନ କରି, ନାରୀଟିଏ ଚଳଚ୍ଚିତ୍ରକୁ ଆସୁଛି, ଯଦି ଅର୍ଚିତା ମ୍ୟାଡାମ ମୋ କଥା ଶୁଣୁଥାନ୍ତି ତାହେଲେ ମୁଁ କହିବି ନାରୀ ଚଳଚ୍ଚିତ୍ରକୁ ଆସୁଛି, ନାରୀ ଖେଳ କ୍ଷେତ୍ରକୁ ଆସୁଛି, ନାରୀ ରାଜନୀତି କ୍ଷେତ୍ରକୁ ଆସୁଛି, ନାରୀ କୂଟନୀତି କ୍ଷେତ୍ରକୁ ଆସୁଛି, ପ୍ରଥମ ସହଯୋଗ ନାରୀକୁ ନାରୀ ପାଇଁ ଠିଆ ହେବା ଦରକାର। ମୁଁ ପରିବାରରେ ଦେଖିଛି ନାରୀକୁ ସହଯୋଗ କରିବା ପାଇଁ ନାରୀର ମହିଳାମାନେ ଆଗେଇ, ସେଇ ପରିବାରର ମହିଳାମାନେ ଆଗେଇ ଆସନ୍ତି ନାହିଁ, ସେଥିପାଇଁ ସେ ବାକ୍ ସ୍ୱାଧୀନତା ପାଏନି। ଯେତେବେଳେ ବାପା କହୁଥାନ୍ତି ଝିଅଟିକୁ ପାଠ ପଢେଇବେ ବୋଲି, ମା କହୁଥାନ୍ତି ପୁଅକୁ ଆଗକୁ ନିଅ। ଖାଦ୍ୟ ବାଢିଲା ବେଳେ ଯେତେବେଳେ ପୁଅକୁ ଅଧିକା ଦିଆଯାଉଥାଏ ଝିଅକୁ କମ ଦିଆଯାଉଥାଏ। ପାଠ ପଢିଲା ବେଳେ ଯେତେବେଳେ ଇଞ୍ଜିନିୟରିଂ ପଢିବା ପାଇଁ ଝିଅଟି କହୁଥାଏ ସେତେବେଳେ ପୁଅକୁ ଛାଡି ଦିଆଯାଉଥାଏ, ନାଇଁ ନାଇଁ ତୁ ଝିଅ ପିଲା ତୁ ବାହା ହେଇଯିବୁ। ଯୌତୁକ ଦଉଛି କିଏ? ଯୌତୁକ ନଉଛି କିଏ? ଆପଣ ସେ କଥା ଭାବନ୍ତୁ। ଆଜିର ସମୟ ଯେତେବେଳେ ଉପସ୍ଥିତ ରହିଛି, ଆମେ ଯେତେବେଳେ ପ୍ରାଚୀନ ନାରୀର କଥା କହୁଛେ, ପ୍ରାଚୀନ ସମୟରେ ମନୁ ସ୍ମୃତିରେ ଥିଲା ପିତା ରକ୍ଷନ୍ତି କୌମାରେ ଭର୍ତ୍ତା ରକ୍ଷନ୍ତି ସ୍ତବିରେ ନ ସ୍ତ୍ରୀ ସ୍ୱତନ୍ତ୍ର ମହର୍ତ୍ତି। ଆମର ଥିଲା ନା ଯେ ନାରୀର କିଛି ସ୍ୱତନ୍ତ୍ରତା ନାହିଁ ବୋଲି। ପିତାଙ୍କୁ କୌମାରୀ ଯେତେବେଳେ ଛୁଆଟିଏ ଅଛି ପିତାଙ୍କୁ ପାଳନ କରିବାକୁ ପଡିବ। ଯୌବନ ସମୟରେ ତାଙ୍କର ସ୍ୱାମୀ ପାଳନ କରିବେ, ତାଙ୍କୁ ଭରଣ ପୋଷଣ ଦେବେ। ସ୍ତବିରେ ରକ୍ଷନ୍ତି ପୁତ୍ରାହା, ଯେତେବେଳେ ସେ ବୁଢୀ ହେଇଯିବେ ସେତେବେଳେ ତାଙ୍କର ପୁତ୍ର ତାଙ୍କୁ ରକ୍ଷା କରିବେ। ତେଣୁ ନାରୀର କିଛି ସ୍ୱତନ୍ତ୍ରତା ନାହିଁ। ମୋ ସହିତ ଯୋଡି ହେଇଛନ୍ତି ବର୍ତ୍ତମାନ 96 ଜଣ। ମୁଁ ସମସ୍ତଙ୍କୁ ପ୍ରାଚୀନ ଏବଂ ସାମ୍ପ୍ରତିକ ନାରୀ ସହିତ ତୁଳନା କରି କହିବି ଯେ ପ୍ରାଚୀନ କାଳରେ ଯଦି ଏଇ କଥା କୁହାଯାଉଥିଲା ଯେ ନାରୀର କିଛି ସ୍ୱତନ୍ତ୍ରତା ନାହିଁ ବୋଲି, ମୁଁ ଦୃଢତା ଭାବରେ କହିବି ସାମ୍ପ୍ରତିକ ନାରୀ ପାଇଁ ନାରୀର ସଶକ୍ତିକରଣର ଏହି ଯୁଗରେ ନାରୀର ସ୍ୱତନ୍ତ୍ରତା ଅଛି, ନାରୀର ପରିଚୟ ଅଛି। ନାରୀ ମଧ୍ୟ ପରିବାରରେ ସହଯୋଗ କରିପାରେ, ନାରୀ ମଧ୍ୟ ସହଭାଗିତା ଦେଇପାରେ। ମୁଁ ଜଣେ ଅଧ୍ୟାପିକା ଭାବରେ, ମୁଁ ଆଜି ମୋର ମୁଖିଆ ଭାବରେ ମୋର ଅନୁଷ୍ଠାନର ମୋର ଓଡ଼ିଆ ବିଭାଗକୁ ପରିଚାଳନା କରୁଛି। ଆମ ଅନୁଷ୍ଠାନର ମୁଖିଆ ମଧ୍ୟ ଆଜି ଜଣେ ନାରୀ ଭାଇସ୍ ଚାନ୍ସେଲର ଅଛନ୍ତି। ଏବଂ ମୁଁ ଯେତେବେଳେ ଚାକିରିଟିଏ କରିଛି, ଯୋଉ କ୍ଷୋଭ ପ୍ରକାଶ କରୁଥିଲେ ସ୍ନେହଲତା ମ୍ୟାଡାମ, ମୁଁ କହି ରଖିବି ଆଜି ମୋର ଝିଅ ମଧ୍ୟ ଡକ୍ଟର ହେଇପାରିଛି, ଡାକ୍ତର ହେଇପାରିଛି। एकथा नुहे जे नारी जेतेबेले बाहरକୁ ଯାଏ, ଯେତେବେଳେ ତାର କାର୍ଯ୍ୟକ୍ଷେତ୍ରରେ ଯୋଗ ଦିଏ, ସେ ତାର ପରିବାର ସମ୍ଭାଳି ପାରିବ ନାହିଁ। एकथा नुहे ଯୁଗ ମାଫିକ ଯଦି ଆମେ ତାଳ ଦେଇ ନ ଯାଇ ପାରିବା, ଜଣେ ଶିକ୍ଷିତା, ଜଣେ ସୁସଂଗତା, ଜଣେ ସୁସଂସ୍କୃତି ସମ୍ପନ୍ନ ନାରୀ ସେ ତାର ପରମ୍ପରାକୁ, ସେ ତାର ସଂସ୍କୃତିକୁ ସେ ମଥାରେ ବହନ କରି ଚାଲେ, ସେ ତାର ମର୍ଯ୍ୟାଦା ଭିତରେ ରୁହେ। ହଁ, କିଛି ନାରୀ ନିଶ୍ଚିତ ଭାବରେ ସୀମା ଉଲ୍ଲଂଘନ କରୁଛନ୍ତି, ଏହା ସବୁ ଯୁଗରେ ଥିଲା, ସବୁ ଯୁଗରେ ଥିଲା। ଭାରତୀୟ ନାରୀ ଯେତେବେଳେ କଣିକା ଭାବରେ, ଯେତେବେଳେ ଆପଣ ଟିକେ ମଧ୍ୟ ଯୁଗକୁ ଯଦି ଫେରିଯିବେ, ଯଦି ଆମେ ମୁସଲମାନ ଶାସନ ସମୟକୁ ଫେରିଯିବା, ଯଦି ଆମେ ପୂର୍ବକୁ ଫେରିଯିବା, ଦେବତା ମାନଙ୍କ ପାଖରେ ମେନକା, ରମ୍ଭା, ଉର୍ବଶୀ ସେମାନେ ମଧ୍ୟ ନୃତ୍ୟ ପ୍ରଦର୍ଶନ କରୁଥିଲେ। ତେଣୁ ନାରୀକୁ ଭୋଗ୍ୟ ବସ୍ତୁ ଭାବରେ ଭାରତୀୟ ପ୍ରାଚ୍ୟ ପରମ୍ପରାରେ, ଏହି ପୌରାଣିକ ଶାସ୍ତ୍ର ମାନଙ୍କରେ ଆମେ ଦେଖିପାରିବା ନାରୀ ସେଠି ମଧ୍ୟ ଭୋଗ୍ୟ ବସ୍ତୁ ଥିଲା। ଯଦି ସେ ଭୋଗ୍ୟ ବସ୍ତୁ ନଥାନ୍ତା ତାହେଲେ ତାଙ୍କର 5 ଜଣ ସ୍ୱାମୀ ତାଙ୍କୁ ପଶା ଖେଳରେ ହାରି ଯାଇଥାନ୍ତେ କାହିଁକି? ନୁହେଁ। କିନ୍ତୁ ସେତେବେଳେ ମୁଁ କହିବି ଯେ ନାରୀ ଦ୍ରୌପଦୀ ଭାବରେ ତାର କେଶ ମୁକୁଳା କରିଥିଲା ଏବଂ କହିଥିଲା ଯେ କେଶକୁ ଆକର୍ଷଣ କରିବା ପାଇଁ ଯେଉଁ ଦୁଶାସନର ଏତେ ବଡ଼ ଶକ୍ତି ଆସିଲା, ଏତେ ସାହସ ଆସିଲା, ସେହି କେଶକୁ ମୁଁ ସେଇ ପର୍ଯ୍ୟନ୍ତ ମୁକୁଳା କରି ରଖିବି, ଯେଇ ପର୍ଯ୍ୟନ୍ତ ତାର ବେଣୀରେ ମୁଁ ବନ୍ଧନ ନ କରିବି, ତାର ରକ୍ତରେ। ସେତେବେଳେ ବି ନାରୀ ସାହସ କରିଥିଲା। ତେଣୁ ଆମର ପୌରାଣିକ ଧର୍ମଶାସ୍ତ୍ରରେ ନାରୀକୁ ଭୋଗ୍ୟ ବସ୍ତୁ ଭାବରେ ସେତେବେଳେ ବି ନିଆଯାଇଥିଲା, ଏବେ ବି ନିଆଯାଇଛି। କିନ୍ତୁ ଏତିକି ତଫାତ ହେଇଛି ଯେ ନାରୀ ଏବେ ନିଜକୁ ସୁରକ୍ଷା ଦେବା ପାଇଁ ସେ ପାଟି ଖୋଲି ପାରିଛି। ଏଇଟା ସତ କଥା, ଏଇଟା ଦୁଃଖର କଥା, କ୍ଷୋଭର କଥା ଯେ ଆମେ ଏମିତି ଗୋଟିଏ ସମାଜ ଗଠନ କରିପାରୁନୁ ଯୋଉଠି ନାରୀ ସୁରକ୍ଷିତ ଭାବରେ, ଯେଉଁ ରାମ ରାଜ୍ୟର ପରିକଳ୍ପନା କରାଯାଇଥିଲା, ଗାନ୍ଧୀଜୀ କରିଥିଲେ, ରାତି 12ଟାରେ ଗୋଟେ ନାରୀ ଯଦି ଯାଇପାରିବ ଏକୁଟିଆ, ନିର୍ଭୟା, ସାହସୀ, ତାହେଲେ ମୁଁ ଜାଣିବି ରାମ ରାଜ୍ୟ। ହଁ, ଏକଥା ଆମେ କରିପାରିନୁ, କିନ୍ତୁ ଏକଥା କରିପାରିନୁ ଏଥି
ସବୁ ଯୁଗରେ ନାରୀକୁ ଦୋଷ ଦଉଥିଲେ, ଆଜି ବି ନାରୀକୁ ଦୋଷ ଦବା ଯେ ସେ ଗୋଟେ ଛୋଟିଆ ଡ୍ରେସଟା ପିନ୍ଧିଥିଲା, ସେ କାହିଁକି ରାତି 12ଟାରେ ଯାଉଥିଲା, ତାହେଲେ 3 ବର୍ଷର ଗୋଟିଏ ଝିଅ ସେ କେଉଁ ଡ୍ରେସ ପିନ୍ଧିଥିଲା ତାକୁ ଧର୍ଷିତା କରାଯାଉଛି। ଏହା କଣ ଦୁର୍ବଳ ଚିତ୍ତ କିଛି ପୁରୁଷଙ୍କର ମାନସିକତା ନୁହେଁ? ଏଥିପାଇଁ କଣ ନାରୀକୁ ଦାୟୀ କରାଯିବ ଯେ ନାରୀ ଆଜି ପାଠ ପଢିଛି, ନାରୀ ଆଜି ଶିକ୍ଷିତ ହଉଛି, ଶିକ୍ଷିତ ନାରୀଟିଏ ଯଦି ଘରକୁ ଫେରିଲା, ଶିକ୍ଷିତ ନାରୀଟିଏ ଯଦି ଆଜି ଚଳଚ୍ଚିତ୍ରରେ ଅଭିନୟ କଲା, ଶିକ୍ଷିତ ନାରୀଟିଏ ତାର ନିଜ ସ୍ୱଇଚ୍ଛାରେ ସିଏ ହାଉସୱାଇଫ ବି ହେଇପାରେ। ତେଣୁ ନାରୀ ସ୍ୱାଧୀନତାର ଅର୍ଥ ହେଉଛି ନିଜ ହିସାବରେ ସ୍ୱାଧୀନତାର ସହିତ ନାରୀର ସାମାନ୍ୟତମ ସମ୍ମାନର ସହିତ ବଞ୍ଚିବାର ଅଧିକାର। ସୁରକ୍ଷିତ ପୃଥିବୀଟେ କରାଯାଇ ପାରି ନାହିଁ। ଏହା କାହାର ଦୋଷ? ଆଜି କଣ ପଚାରିବାର ବେଳ ଆସିନାହିଁ? ଯେତେବେଳେ ଯୁଗ ପରିବର୍ତ୍ତନ ହେଉଛି, ଯେତେବେଳେ ଶିକ୍ଷାର ପରିବର୍ତ୍ତନ ହେଉଛି, ଯେତେବେଳେ ବୈଜ୍ଞାନିକ ଚିନ୍ତାଧାରାର ପରିବର୍ତ୍ତନ ହେଉଛି, ଯେତେବେଳେ ଈଶ୍ୱର କୈନ୍ଦ୍ରିକ ଆଧ୍ୟାତ୍ମିକ ଜୀବନରୁ ଆମେ ମାନବ କୈନ୍ଦ୍ରିକ ଜୀବନକୁ ଆସିଛେ, ଯେତେବେଳେ ବିଜ୍ଞାନ କୈନ୍ଦ୍ରିକ ଜୀବନକୁ ଆସିଛେ, ତାହେଲେ ନାରୀର ଜୀବନରେ ପରିବର୍ତ୍ତନ ହେବନି। ଏକଥା କେମିତି? ପୁରୁଷ ଏବଂ ନାରୀର ସହଯୋଗରେ ସହଭାଗିତାରେ ତ ସମାଜ ଚାଲିବ। ଯଦି 50-50 ଆଜି 840 କୋଟିର ଗୋଟିଏ ପୃଥିବୀ, ଆଜି 140 କୋଟିର ଗୋଟିଏ ଭାରତବର୍ଷ, ଆଜି 70% ହେଉଛନ୍ତି ୟୁଥ ଯୁବା, ଆଜି 49% ହେଉଛନ୍ତି ମହିଳା, 51% ହେଉଛନ୍ତି ପୁରୁଷ, ତାହେଲେ ଏଇ 49% ମହିଳାଙ୍କର କଣ ସ୍ୱର ରହିବ ନାହିଁ? କଣ ଶିକ୍ଷିତ ହେବେ ନାହିଁ ସେମାନେ? ସେମାନେ ଘର ବାହାରକୁ ଯିବେ ନାହିଁ? ସେମାନେ ଖାଲି ମା ହେଇଥିବେ, ଭଉଣୀ ହେଇଥିବେ ଏବଂ ପରିବାରର ପ୍ରତିପୋଷଣ କରୁଥିବେ? ନାରୀର ଦାୟିତ୍ୱ ରହିବ ନାହିଁ? ସେ ଆଜି ଯୁଦ୍ଧ ବିମାନ ଉଡେଇ ପାରୁଛି, ସେ ଆଜି ଖେଳରେ ଯାଇପାରୁଛି, ସେ ଆଜି ସୈନିକ ହେଇପାରୁଛି, ସେ ଆଜି ପୋଲିସ ହେଇପାରୁଛି, ସେ ଆଜି ରାଜନୀତି କରିପାରୁଛି, ସେ ଆଜି ଅର୍ଥନୀତିର ବ୍ୟାଖ୍ୟା କରିପାରୁଛି, ସେ ଆଜି ସମାଜରେ ବିଶ୍ୱର ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିପାରୁଛି। ତେଣୁ ନାରୀ ଭିତରେ ଥିବା ପ୍ରତିଭା, ନାରୀ ଭିତରେ ଥିବା ଶକ୍ତି ସ୍ୱରୂପିଣୀ ଯୋଉ ମା ଦେବୀ, ତାକୁ ଆମେ ଅଣଦେଖା କରିପାରିବା ନାହିଁ। ତେବେ ଯଦି ତୁଳନା ଆମେ କରିବା ପ୍ରାଚୀନ ନାରୀ ଏବଂ ସାମ୍ପ୍ରତିକ ନାରୀ, ମୁଁ ଏତିକି କହିବି, ଦେବୀର ଆସନରୁ ଓହ୍ଲେଇ ଆସିଛି ଆଜି ନାରୀ ମାନବୀର ଆସନକୁ। ଆଜି ନାରୀ ଦାବି କରିବା ଶିଖିଛି ଯେ ମୁଁ ହଉଛି ମଣିଷ। ପୁରୁଷ ଯେମିତି ମଣିଷ, ନାରୀ ବି ସେମିତି ମଣିଷ। ଘରେ ଯେତେବେଳେ ପୁଅଟିଏ ଜନ୍ମ ହଉଛି, ଯେଉଁ ମାତୃ ଗର୍ଭରେ ସେଇ ପୁଅଟିଏ ରହିଛି, ସେଇ ଝିଅଟିଏ ରହିଛି, କନ୍ୟା ଭ୍ରୂଣ ହତ୍ୟା କାହିଁକି? କାହିଁକି ଝିଅ ମାନଙ୍କୁ ଆମେ ମାରିଦେବା ଯେ ସେଇ ଝିଅଟିଏ? କାହିଁକି ଆମେ ଭାବିବା ଯେ ଝିଅଟିଏ ଜନ୍ମ ହେଲେ ଆମକୁ ତାକୁ ଯୌତୁକର ଚିନ୍ତା କରିବାକୁ ପଡୁଛି? ଯଦି ଝିଅଟିଏ ସ୍ୱାବଲମ୍ବୀ ହେବ, ସେ କଣ ଯୌତୁକକୁ ପ୍ରତିରୋଧ କରିପାରିବ ନାହିଁ? ସେ କଣ ପରିବାର ପ୍ରତିପୋଷଣ କରିପାରିବ ନାହିଁ? ସେ କଣ ଏତିକି ଶକ୍ତିମୟୀ ନୁହେଁ? ତାର ନିଷ୍ପତ୍ତିରେ ସେ ଦକ୍ଷତା ପ୍ରଦର୍ଶନ କରିପାରିବ ନାହିଁ? ଘରର ମୁରବୀ ମାନେ କଥା ହେଲା ବେଳେ ଘରର ନାରୀଟିଏକୁ ଯଦି ନିଷ୍ପତ୍ତି ନେବାର ଦକ୍ଷତାରେ ସାମିଲ କରାଯାଏ, ତାହେଲେ କେତେ ସୁନ୍ଦର ଭାବରେ ସେଇ ପରିବାର ଆଗକୁ ଚାଲିବ। ଶିକ୍ଷିତ ପରିବାର ଗୋଟିଏ ସେହି ଶିକ୍ଷିତ ଦେଶ ଗଢାଇପାରେ ଯଦି ନାରୀ ମାନେ ଶିକ୍ଷିତ ହୁଅନ୍ତି। ମୋର ଦୁଃଖ କି ଏବେ ମଧ୍ୟ 33% ରିଜର୍ଭେସନ ର କଥା ଯେତେବେଳେ ସଂସଦରେ ଉଠୁଛି, ସେତେବେଳେ ସଂସଦକୁ କେତେ ମହିଳା ପ୍ରବେଶ କରିପାରିଛନ୍ତି? ଆପଣ ଆଜି ଯାଆନ୍ତୁ, ସେଣ୍ଟର ମିନିଷ୍ଟର ଲିଷ୍ଟ ଦେଖନ୍ତୁ, 76 ଜଣ ମନ୍ତ୍ରୀ ଅଛନ୍ତି, ସେଥିରୁ ମାତ୍ର 6 ଜଣ ନାରୀ ସଂସଦରେ ମନ୍ତ୍ରୀର ଆସନ ପାଇଛନ୍ତି। ଆପଣ ଆଜି ଖେଳର ମାନଚିତ୍ର ଦେଖନ୍ତୁ, କେତେ ଜଣ ନାରୀ ଅଲିମ୍ପିକକୁ ଯାଉଛନ୍ତି, କେତେ ଜଣ ନାରୀ କ୍ରିକେଟ ଖେଳୁଛନ୍ତି। ସାନିଆ ନେହୱାଲ, ସାନିଆ ମିର୍ଜାଙ୍କ ପରିକା କେତେ ଜଣ ଅଛନ୍ତି, କେତେ ଜଣ ମେରି କମ୍ ଅଛନ୍ତି, କୁସ୍ତି ଯୁଦ୍ଧ କରୁଛନ୍ତି, ମଲ୍ଲ ଯୋଦ୍ଧା ସେମାନେ। ଯେତେବେଳେ ନାରୀ ଏହି ସବୁ କ୍ଷେତ୍ରକୁ ଆସୁଛି ଯୋଉଟା ପୁରୁଷର ଆଧିପତ୍ୟ ଥିଲା, ସେହି ନାରୀ ମାନେ ଜାଣନ୍ତି କେତେ ସଂଘର୍ଷ ସେମାନଙ୍କୁ କରିବାକୁ ପଡୁଛି। ଯେତେବେଳେ ଚଳଚ୍ଚିତ୍ରକୁ ଆସୁଛନ୍ତି ନାରୀ ମାନେ, ଆପଣ ନିଜେ ତାଙ୍କୁ ପଚାରିକି ଦେଖିବେ ଯେ ଚଳଚ୍ଚିତ୍ରରେ ସେମାନେ ସମାନ କାମ କରୁଥିଲେ ମଧ୍ୟ ଜଣେ ନାୟକକୁ ଯେତିକି ପାରିଶ୍ରମିକ ମିଳେ, ଜଣେ ନାୟିକାକୁ ସେତିକି ପାରିଶ୍ରମିକ ମିଳେ ନାହିଁ। ଆପଣ ଦେଖିବେ କୃଷି କ୍ଷେତ୍ରରେ ମହିଳାଙ୍କର ସହଭାଗିତା ବହୁତ ଅଧିକ। କୃଷି କ୍ଷେତ୍ରରେ ଅଧିକ ମହିଳା ମଜୁରିଆ ଥାନ୍ତି, କିନ୍ତୁ ଗୋଟେ ପୁରୁଷକୁ ଯେତିକି ମଜୁରୀ ମିଳେ, ନାରୀକୁ ସେତିକି ମିଳେ ନାହିଁ। କାହିଁକି? କାହିଁକି ଏ ଜେଣ୍ଡର ଅନଇକ୍ୱାଲିଟି? କାହିଁକି এই ଅସମାନତା? ଆଜି କଣ ପ୍ରଶ୍ନ କରିବାର ବେଳ ଆସିନାହିଁ କି? ଘରେ ମାଟିଏ କାମ କରନ୍ତି, ଯେ ମହିଳା ମାନେ ଘରେ କର୍ମରତା, ଯୋଉମାନେ ବାହାରକୁ ଚାକିରି କରିବାକୁ ଯାଆନ୍ତି ନାହିଁ, ସେମାନଙ୍କର ସମ୍ମାନର ପ୍ରଶ୍ନ କଣ ବଡ ପ୍ରଶ୍ନ ନୁହେଁ?
ଆପଣ ପଚାରିକି ଦେଖନ୍ତୁ ଯେ ନିଜକୁ ପଚାରିକି ଦେଖନ୍ତୁ ଯେତେବେଳେ ପୁରୁଷଟିଏ ଘରକୁ ପାରୁଛି କାମ ସାରିକି ନାରୀଟିଏ ଘରକୁ ପାରୁଛି କାମ ସାରି କେତେ ଜଣ ଅଛନ୍ତି ସେହି ମାଙ୍କ ହାତକୁ ବା ସେଇ ଭଉଣୀଙ୍କ ହାତକୁ ବା ସେଇ ଭାଉଜଙ୍କ ହାତକୁ ଚାହା କପେ ବଢେଇ ଦିଅନ୍ତି। ଆଜି ଲେଖକ ମାନେ ଯେତେବେଳେ କବି ସମ୍ମିଳନୀ କରନ୍ତି କବିତା ପଢୁଥାନ୍ତି ପୁରୁଷ ମାନେ ତାଙ୍କର ସ୍ତ୍ରୀ ମାନେ ଆଣିକି ଚା କପେ କପେ ଦେଉଥାନ୍ତି। ହଁ ଯେତେବେଳେ ନାରୀ କବି ମାନେ ଯାଆନ୍ତି କେତେ ଜଣ ତାଙ୍କ ହାତକୁ ଚାହା କପେ ବଢେଇ ଦିଅନ୍ତି। ଆଜି ଆମେ ବାସ୍ତବିକ କଥା କହିବା। ଆଜି ଆମେ ଆଉ ପୁରାତନ ପନ୍ଥୀ କଥା କହିଲେ ଚଳିବ ନାହିଁ। ଆଜି ନାରୀ ସମ୍ମାନର କଥା କହିବା। ଆଜି ନାରୀ ପ୍ରେମର କଥା କହିବା। ଆଜି ନାରୀକୁ ଶ୍ରଦ୍ଧା ଦେବାର କଥା କହିବା। ଆଜି ନାରୀକୁ ସମ୍ମାନର ଦେବା କଥା କହିବା। ଏହା ଦାବି ନୁହେଁ, ଏହା ଶିକ୍ଷିତ ସମାଜର କର୍ତ୍ତବ୍ୟ। ମୁଁ କହିବି ପ୍ରାଚୀନ ଯୁଗରେ ନାରୀମାନଙ୍କୁ ବହୁ ସମ୍ମାନ ଦିଆଯାଇଥିଲା। ମଧ୍ୟ ଯୁଗରେ ପରଦା ପ୍ରଥା, ସତୀ ପ୍ରଥା, ବାଲ୍ୟ ବିବାହ ପ୍ରଥା ଏହିପରି କୁସଂସ୍କାରଗ୍ରସ୍ତ ଗୋଟେ ସମାଜ ଭିତରେ ନାରୀ ଦବି ଯାଇଥିଲା। ଆଜି ଭାରତବର୍ଷରେ ନାରୀର କଥା କହିବାର ସମୟ ଯଦି ଆସିଛି ତେବେ ଏଥିରେ ପୁରୁଷମାନଙ୍କୁ ମଧ୍ୟ ସାମିଲ କରିବାର କଥା। ଏହା କେବଳ ନାରୀମାନଙ୍କ ପାଇଁ, ନାରୀମାନଙ୍କ ଦ୍ୱାରା ଗଢା ଯାଉଥିବା ଏକ ସମାଜ ନୁହେଁ। ମୋର ବାପା, ମୋର ଭାଇ, ମୋର ସ୍ୱାମୀ, ମୋର ସହକର୍ମୀ ସମସ୍ତେ ହିଁ ତ ପୁରୁଷ। ପୁରୁଷଙ୍କର ସହଯୋଗିତାରେ, ପୁରୁଷଙ୍କର ସହଭାଗିତାରେ, ପୁରୁଷଙ୍କର ସମ୍ମାନ ନେଇ ନାରୀଟି ଆଗକୁ ଚାଲେ। ନାରୀ ମୁଖରୁ ଯେଉଁ ହସ ଝରି ପଡେ, ନାରୀଟିଏ ମମତାମୟୀ, ସେ ମାଟିଏ। ମୁଁ ଆଜି ଦେଖୁଥିଲି ମତେ ଅନେକ ଜଣ ଛାତ୍ରଛାତ୍ରୀ ମା ପ୍ରଣାମ, ମା ପ୍ରଣାମ ଏଇ କଥା କହୁଛନ୍ତି। ତେଣୁ ନାରୀ କେତେ ନିଜର ସମ୍ମାନ ରଖିବ, ନାରୀ କେତେ ନିଜର ମର୍ଯ୍ୟାଦା ରଖିବ, ଏହା ନାରୀ ଉପରେ ହିଁ ନିର୍ଭର କରେ। କିନ୍ତୁ ଏହା ବିଲକୁଲ ଆପଣ ଭାବନ୍ତୁ ନାହିଁ ଯୋଉମାନେ ମୋ ସହିତ ଏଠି ଯୋଡି ହେଇଛନ୍ତି ଯେ ପୋଷାକରେ ଆମେ ଜଣେ ନାରୀର ଚରିତ୍ର ନିର୍ମାଣ କରିବା, କଥାରେ ବା ଭଙ୍ଗୀରେ ଆମେ ଜଣେ ନାରୀର ଚରିତ୍ର ନିର୍ମାଣ କରିବା। ନା, ଏକଥା ଜମା ନୁହେଁ। ନାରୀ କେତେ ସଂଘର୍ଷ କରି ଆଜି ନିଜ ପାଇଁ ସ୍ଥାନଟିଏ ପାଇବାକୁ ଚେଷ୍ଟା କରୁଛି। ଚାଲନ୍ତୁ ଆମେ ସେହି ସଂଘର୍ଷକୁ ବୁଝିବା। ଚାଲନ୍ତୁ ଆମେ ସେହି ସଂଘର୍ଷକୁ ସମ୍ମାନ ଦେବା। କେହି ଯଦି ଖେଳକୁଦରେ ନାଁ କରିବାକୁ ଚାହୁଁଛି, କେହି ଯଦି ଫଟୋଗ୍ରାଫିରେ ଆଗକୁ ବଢିବାକୁ ଚାହୁଁଛି, କେହି ଯଦି ଯୁଦ୍ଧ କ୍ଷେତ୍ରକୁ ଯିବାକୁ ଚାହୁଁଛି, କେହି ଯଦି ଆକାଶରେ ବିମାନ ଉଡେଇବାକୁ ଚାହୁଁଛି, କେହି ଯଦି କୌଣସି ଜାଗାରେ କୌଣସି ମହିଳା, କୌଣସି ନାରୀ, କୌଣସି ଝିଅ ଆଗକୁ ବଢିବାକୁ ଚାହୁଁଛନ୍ତି, ଚାଲନ୍ତୁ ନା ଆମେ ସମସ୍ତେ ତାଙ୍କୁ ସହଯୋଗର ହାତ ବଢେଇବା। ମୁଁ କହିବି ଯେ हम उस माटी के वृक्ष नहीं, हम उस माटी के वृक्ष नहीं जिसको नदियों ने सिंचा है। हम उस माटी के वृक्ष नहीं जिसको नदियों ने सिंचा है। बंजर माटी को पलकर मैंने मृत्यु से जीवन खींचा है। ମୁଁ ହେଉଛି ନାରୀ, ମୁଁ ସେହି ବୃକ୍ଷ ନୁହେଁ ଯିଏକି ନଦୀର ପାଣି ସିଞ୍ଚି ସିଞ୍ଚି ବଡ ହେଇଛି। ମୁଁ ହେଉଛି ନାରୀ ଯିଏ ପଥରକୁ, ପାହାଡକୁ ଚିରି ମୁଁ ମୁଣ୍ଡ ଟେକି ଠିଆ ହେଇଛି। ମୁଁ ନାରୀ, ମୁଁ ସେଇ ଯୁଗରେ ବି ଯୁଦ୍ଧ କରିଥିଲି, ସେଇ ଯୁଗରେ ବି ମୁଁ ଲକ୍ଷ୍ମୀ ବାଇ ହେଇକି ଲଢିଥିଲି। ମୋ ମା, ମୁଁ ନାରୀ ନ ହରି ନାରୀ। ନାରୀ ଶବ୍ଦର ଅର୍ଥ ହେଉଛି ଯାହାର କେହି ଶତ୍ରୁ ନାହାନ୍ତି। ମୁଁ ଏଇ ସମଗ୍ର ବିଶ୍ୱକୁ ଭଲ ପାଏ। ମୁଁ ଶାନ୍ତି, ମୈତ୍ରୀ, ପ୍ରେମର ପ୍ରତୀକ। ମୁଁ ନାରୀ। ମୁଁ ନାରୀ ହେଇ ଯଦି ସମଗ୍ର ପୁରୁଷ କୁଳକୁ ସମ୍ମାନ ନ କରେ, ସେଇ ମର୍ଯ୍ୟାଦାବନ୍ତ ପୁରୁଷମାନଙ୍କୁ ସମ୍ମାନ ନ କରେ, ମୁଁ ନାରୀ ହେଇ ମର୍ଯ୍ୟାଦାମୟୀ ମହିୟସୀ ନାରୀମାନଙ୍କୁ ଯଦି ସମ୍ମାନ ନ କରେ, ତେବେ ମୋର ନାରୀତ୍ୱ କ୍ଷୁର୍ଣ୍ଣ ହେଇଯିବ। ଆସନ୍ତୁ ସମସ୍ତେ ପ୍ରଣାମ କରିବା ଆଜିର ଦିବସରେ ସେହି ମହାନ ପୁରୁଷମାନଙ୍କୁ, ସେହି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ସେହି ରାଜା ରାମମୋହନ ରାୟ, ସେହି ଗାନ୍ଧୀଜୀ, ଯୋଉମାନଙ୍କ ପାଇଁ ଆଜି ଆମେ, ସେହି ଭୀମରାଓ ଆମ୍ବେଦକର, ଯୋଉମାନଙ୍କ ପାଇଁ ସେହି ସାବିତ୍ରୀବାଇ ଫୁଲେ, ସେହି ଜ୍ୟୋତିରାଓ ଫୁଲେ, ସେହି ମହାନ ଲୋକମାନଙ୍କ କଥା ମୋର ଆଜି ମନେ ପଡିଯାଉଛି। ସେହି ପୁରୁଷମାନେ ଥିଲେ ବୋଲି ତ ଆଜି ଆମେ ନାରୀ ସଶକ୍ତିକରଣର କଥା କହୁଛୁ। ତେଣୁ ପୁରୁଷ ଏବଂ ନାରୀର ବିଭାଜିତ ଏକ ସମାଜ ନୁହେଁ, ସହଯୋଗର ସମାଜ ଆମେ ଚାହୁଁ। ଆମେ ସମାନତାର ସମାଜ ଚାହୁଁ। ତେଣୁ ନାରୀକୁ ମଧ୍ୟ ପ୍ରଣାମ, ତେଣୁ ପୁରୁଷକୁ ମଧ୍ୟ ପ୍ରଣାମ। ଆଜି ଏଠି ଆପଣ ସମସ୍ତେ ମୋ କଥା ଶୁଣିଲେ। ସୁଦୂର ବାରିପଦାରୁ ଆଜି ମତେ ସୁଯୋଗ